ହ୍ୟାଲୋ, ହାଏ, ନମସ୍କାର। ଅଲୱେଜ୍ ହାପି ଚ୍ୟାନେଲ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନାଉଛି ଅଣ୍ଡା ଆଳୁ ଝୋଳ। ଚାଲନ୍ତୁ ବନେଇବା ଅଣ୍ଡା ଆଳୁ ଝୋଳ। ଆଜି କେମିତି କ'ଣ ସବୁ ବନାଉଛି, ଚାଲନ୍ତୁ ଦେଖିବା। ଏଠି ତ ମୁଁ ଅଣ୍ଡାକୁ ଭାଜି ଦେଇଛି, ଆଳୁ ବି ସିଝେଇ ଦେଇଛି। ଆଳୁ ବି ଭାଜିଲେ ହିଁ ଭଲ, ମୁଁ ସିଝେଇ ଦେଇଛି। ଏଠି ମୁଁ କଡ଼ା ବସେଇଦେଲି, ଏବେ ମୁଁ ତେଲ ବି ପକାଇ ଦେଇଛି। ଦେଖନ୍ତୁ, ଅଣ୍ଡା ବି ଏଥିରେ ଭାଜି ଦେଇଥିଲି, ସେଥିପାଇଁ ଏମିତି ଦେଖାଯାଉଛି। ତେଲ ପକାଇଦେଲି ଏବଂ ମୁଁ ପିଆଜ ପକାଇକି, ଦେଖନ୍ତୁ, ଡାଲଚିନି ଆଉ ତେଜପତା ଆଉ ଲବଙ୍ଗ ଯଦି ଥିବ ଗୋଟେ ପକାଇବା, ଜିରା ଅଳ୍ପ କିଛି ପକାଇବେ। ଦେଖନ୍ତୁ, ପିଆଜ ଲାଲ ହେବା ପରେ ଆମେ ଅଦା, ରସୁଣ, ଜିରାର ଗୋଟେ ପେଷ୍ଟକୁ ଏବେ ଆମେ ପକାଇବା। ପିଆଜ ହେଲା ପରେ, ମାନେ ପିଆଜ ହେଇଗଲା, ଦେଖନ୍ତୁ, ଏବେ ମୁଁ ପକାଇବି ଅଦା ରସୁଣର ପେଷ୍ଟ। ଏବେ ମୁଁ ପକାଇଦେଲି ଅଦା ରସୁଣ ପେଷ୍ଟ। ଏବେ ମୁଁ ଭଲ ଭାବରେ ତାକୁ କୁକ୍ କରିନେବି। ଦେଖନ୍ତୁ, ମୁଁ ଏବେ କୁକ୍ କରୁଛି। ଆପଣମାନେ କ'ଣ ଆଜି ରୋଷେଇ କରିଛନ୍ତି, ନିହାତି କମେଣ୍ଟରେ ଜଣାଇବେ। ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଦେଖନ୍ତୁ, ମସଲାଟି ଏବେ ହେଇଗଲାଣି। ସେଥି ତ ଟମାଟୋ କାଟିଛି ଆଉ ଏବେ ଟମାଟୋକୁ ପକାଇବା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ବି ପକାଇବା ଆମେ। ଚାଲନ୍ତୁ, ଏବେ ମୁଁ ହଳଦୀ ଗୁଣ୍ଡ ପକାଇଲି ମସଲା ଅନୁସାରେ କିମ୍ବା ଯେତିକି ଆପଣ ନେଇଥିବେ କ୍ୱାଣ୍ଟିଟି, ସେଇ ହିସାବରେ। ଲଙ୍କା ଗୁଣ୍ଡ ବି ପକାଇଲି, ଯେତିକି ଆପଣମାନେ ରାଗ କରିବାକୁ ଚାହିଁବେ ସେମିତି ହିଁ ପକାଇ ପାରିବେ। ଏବେ ମୁଁ ଲଙ୍କା ଗୁଣ୍ଡ ଆଉ ହଳଦୀକୁ ଭଲ ଭାବରେ କୁକ୍ କରୁଛି। ଦେଖନ୍ତୁ, କେମିତି ଲାଲ ହେଇ ଆସିଲାଣି। ମୁଁ ଟମାଟୋକୁ ବି ପକାଇ ଦେଇଛି, ଦେଖନ୍ତୁ। ତାପରେ ଲୁଣ କିଛି ପକାଇ ଦେଇ ଭଲ ଭାବରେ କୁକ୍ କରୁଛି। ଏବେ ମୁଁ ୟୁଜ୍ କରୁଛି ଟାଟା ସମ୍ପନ୍ନ ଚିକେନ୍ ମସଲା। ଆପଣ ଚାହିଁଲେ ବି କରି ପାଉଡ଼ର ପକାଇ ପାରିବେ। ମୁଁ ଏଠି ଚିକେନ୍ ମସଲା ବି ୟୁଜ୍ କରୁଛି, ଭଲ ଟିକେ ଟେଷ୍ଟ ଆସିବ, ସେଥିପାଇଁ ମୁଁ ମସଲା ପକାଇ ଭଲ ଭାବରେ କୁକ୍ କରି ଠୋପେ ପାଣି ଦେଇଦେଲି। ଦେଖନ୍ତୁ, ଜଷ୍ଟ ଟିକେ ପାଣି ଦେବେ। ପାଣି ଦେଇକି ଭଲ ଭାବରେ କଷିବେ। ଦେଖନ୍ତୁ, ମସଲା ବି ହେଇଗଲାଣି। ଏବେ ଆମର ମସଲା ହେଇଗଲା। ଏବେ ଆମେ ଅଣ୍ଡାକୁ ପକାଇଦେବା। ଅଣ୍ଡା ମୁଁ ଏଠି ଭାଜି ଦେଇଥିଲି, ଆଳୁ ବି ସିଝେଇ ଦେଇଛି। ବହୁତ ଜଲ୍ଦି ଆମର ଅଣ୍ଡା ଆଳୁ ଝୋଳ ରେଡ଼ି ହେଇଯିବ। ଦେଖନ୍ତୁ, ମୁଁ ଅଣ୍ଡାକୁ ଏବେ କଷୁଛି। ଏବେ ମୁଁ ଆଳୁ ବି ପକାଇକି ଏବେ ମୁଁ ପାଣି ଦେଇଦେଲି। ଅଳ୍ପ ପାଣି ଦେଲେ ଝୋଳଟି ବି ଭଲ ଲାଗିବ, ବେଶୀ ବି ପାଣି କରିବେନି। ଦେଖନ୍ତୁ, ଏବେ ମୁଁ ଅଣ୍ଡା ଆଳୁକୁ ପକାଇକି କଷିକି ତାପରେ ଏବେ ମୁଁ ପାଣି ଦେଇଦେଲି। ତାର କଲର୍ ବି ବହୁତ ହି ଭଲ ଆସିଛି। ଆପଣମାନେ ବନାନ୍ତୁ ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। Thank